ସମସ୍ତଙ୍କୁ ଶୁଭେଚ୍ଛା ଶ୍ରୋତା ବନ୍ଧୁ। ଆଜି ଆମେ ଗୋଟିଏ ସୁନ୍ଦର ଗୀତ ହାରମୋନିୟମରେ ଶିକ୍ଷା କରିବା, ତାହା ହେଉଛି ହେ ଗୁରୁ ତୁମେ ମଙ୍ଗଳମୟ, ଯାହାକି ପୂଜ୍ୟ ବାବା ବଳିଆଙ୍କ ଲିଖିତ। ଏବଂ ଏ ଗୀତଟିକୁ ମୁଁ ନିଜେ ଅଲ୍ ଇଣ୍ଡିଆ ରେଡ଼ିଓ କଟକରେ ଗାଇଛି। ମୁଁ ସବୁବେଳେ ଆପଣମାନଙ୍କୁ କହି ରଖିଛି ଯେ ହାରମୋନିୟମ ବଜାଇବା ଏକ ରିଫ୍ଲେକ୍ସ ଆକ୍ସନ୍, ଏକ ପ୍ରତିକ୍ଷେପ କ୍ରିୟା। ଯେତେବେଳେ ଆପଣଙ୍କର ହାରମୋନିୟମର ସ୍ୱର ଆପଣଙ୍କର ମସ୍ତିଷ୍କ ଗ୍ରହଣ କରିନେବ, ଆପଣ ଆପେ ଆପେ ହାରମୋନିୟମ ବଜାଇବା ସବୁ ଗୀତରେ ଶିଖିଯିବେ। ଏମିତିରେ ଆପଣ ଖୁସି ପାଇଁ ଗୋଟିଏ ଦୁଇଟି ବା ଚାରୋଟି ଛଅଟି ଗୀତକୁ ଆପଣ ହାରମୋନିୟମ ଦେଖିକି ଶିଖିବା ଅଭ୍ୟାସ କରନ୍ତୁ। ତାପରେ ଆପଣ ଆପେ ଆପେ ହାରମୋନିୟମ ସବୁ ଗୀତରେ ବଜାଇ ପାରିବେ। ମୁଁ ଏବେ ଗୀତ ଶିଖିବା ଆରମ୍ଭ କରୁଛି। ହେ ଗୁରୁ ତୁମେ ମଙ୍ଗଳମୟ। ମୁଁ ଯେଉଁ ସ୍କେଲ୍ ନେଇଛି ଶ୍ରୋତା ବନ୍ଧୁ, ଏ ଯେଉଁ ସ୍କେଲ୍ ନେଇଛି, ମୁଁ ବି ଫ୍ଲାଟ୍ ନେଇଛି। ବି ଫ୍ଲାଟ୍ର ସାରେ ଗାମା ପାଧାନିସା। ତ ଏଇ ଯେଉଁ ଗୀତ ଆମେ ଶିଖିବା, ଏଥିରେ ତିନୋଟି କୋମଳ ସ୍ୱର ବ୍ୟବହାର କରାଯାଇଛି, ଗା ଧା ନି, ଏ ତିନୋଟି ସ୍ୱର। ଆପଣ ସାଧାରଣ ଭାବରେ ଯେଉଁ ସାରେ ଗାମା ପାଧାନିସା ବଜାନ୍ତି, ତା'ର ଠିକ୍ ଗାର ପୂର୍ବ ସ୍କେଲ୍ ଏଇଟା ହେଉଛି ଗା, ତା'ର ପୂର୍ବ ସ୍କେଲ୍ ହେଉଛି ଗା, ଏଇଟା କୋମଳ ଗା। ସେମିତି ଆପଣଙ୍କର ଏଇଟା ହେଉଛି ଧା, ତା'ର ପୂର୍ବ ସ୍କେଲ୍ ହେଉଛି କୋମଳ ଧା। ଏଇଟା ହେଉଛି ନି, ତା'ର ପୂର୍ବ ସ୍କେଲ୍ ମଧ୍ୟ କୋମଳ ନି। ଗା ଧା ନି, ଏ ତିନୋଟି ସ୍ୱର ଏଥିରେ କୋମଳ ଲାଗିଥାଏ। ଦେଖନ୍ତୁ ମୁଁ ଏ ଗୀତ ପାଇଁ ସାରେ ଗାମା ପାଧାନିସା ବଜାଉଛି। ତିନୋଟି ସ୍ୱରକୁ କୋମଳ ରୂପେ ବ୍ୟବହାର କରିଛେ। ତ ଏବେ ଆସନ୍ତୁ ଗୀତଟି ଶିଖିବା। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, କୃପା ବିନୁ ମୁକ୍ତି କାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, ବଜାଇବା। ଆମେ ନୋଟେସନ ନେଇ ବଜାଇବା। ପା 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 ଧା ଧା ପା ମା, ମା ପା ମା ରେ ମା ଗା ରେ ସା। ହେ ଗୁରୁ ତୁମେ ମଙ୍ଗଳମୟ, ପାପା ପାପା ଧା ଧା ପାମା, ମା ପା ମା ରେ ମା ଗା ରେ ସା। କୃପା ବିନୁ ମୁକ୍ତି ନାହିଁ, ସା ରେ ମା ପା ଧା ସା ଧା ପା। ଧରଣୀ ମାର ଯୋଗ୍ୟ ସନ୍ତାନ, ରେ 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 ସା ରେ ଗା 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 ରେ ରେ ସା, ତୁମ ବିନୁ ମୁକ୍ତି ନାହିଁ। ନି ନି ସା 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 ନିଶା ରେ ଗା ସା ରେ ନିଶା ଧାନି ପା, ତୁମ ବିନୁ ମୁକ୍ତି ନାହିଁ। ନି ନି ସା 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 ନିଶା ରେ ଗା ସା ରେ ନିଶା ଧାନି ପା।
हे गुरु तुमे मंगलमय पाबिनु मुक्तिनाहि। श्रोता बंधु एबे आमे अंतरा स्वर गीतटी गाइबा तापर आमे स्वरलिपिरे गीतर स्वर को सुनिबा। तुमे अखिलर तुमे निखिलर तुम पाई जन्म मुहि तुमे अखिलर तुमे निखिलर तुम पाई जन्म मुहि अंधार पथरे तुमे तल उड़ी अंधार पथरे तुमे तल उड़ी अंडाली चलुची मुहि हे गुरु तुमे मंगलमय कृपा बिनु मुक्ति नाही। एबे आमे नोटेशन करिबा तुमे अखिलर तुमे निखिलर पापा मा पागामा पानी पासा सासा तुम पाई जन्म मुहि गागा मारे रे सा निसारे गा सारे सा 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 अंधार पथरे तुमे तल उड़ी रे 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 सारे गागा मारे रे सा अंडाली चलुछि मुहि निनी निसा सा सा निसारे गा सारे निसा धानी पा हे गुरु तुमे मंगलमय कृपा बिनु मुक्ति नाही हे गुरु तुमे मंगलमय कृपा बिनु मुक्ति नाही। श्रोता बंधु आपण माने आम परिचयर एही संगीत कार्यक्रम को हारमोनियम शिक्षा को देखिथिबारु आपण मानको धन्यवाद।